ଏହି ଭିଡିଓଟି କେବଳ ମନୋରଞ୍ଜନ ପାଇଁ କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ ଇତି ଆପଣଙ୍କର କୁତୁ କୁତୁ ପିସା ରଜନୀ ଗନ୍ଧର ଧନ ପାସ ଯିବି ଯା ଜଲ୍ଦି ଯାଇକି ଆସ ଭାଇନା ଏଇଠି କୋଉଠି ଅଟୋ ମିଳିବ କି ଅଟୋ ଅଟୋ ମିଳିବନି ଅଟୋ ମିଳିବନି କ'ଣ ହା ପିଜା ଆରେ ହଁ ତ ପିସା ଅଟୋ ଅଛି ପିସା ଚଉଠି ବେଳେ ଖଟ ପାଠ ନ ପଡ଼ିଲେ ଛାଟ ଆଉ ଅସୁବିଧା ବେଳେ ପିସା ମଉସା ମଉସା କ'ଣ ପଚପଟେ ପୁରେଇ ଦେବା କ'ଣ ଦେଖିକି ଟିକେ ନିଅ ମଉସା ଓ ଆଉ ଯାଅ ଯାଅ ଏଥର କଟ ପାଠ ନ ପଡ଼ିଲେ ଛାଟ ଚଉଠି ବେଳେ ଖଟ ଆଉ ଦରକାର ବେଳେ ପିସା ଅଟ ସବୁବେଳେ ଆଭେଲେବୁଲ ଥାଇଲା କ'ଣ ଅଟ କି ଆସୁଛି ଭଡ଼ା ଅଛି ଆଉ କେତେବେଳେ ଆସିବି ଫୁଲ ତୋଡ଼ା ନେଇ ଯାହା ହେଲା ଠିକ ହେଲା ବହୁତ ଦୁଃଖଦାୟକ ଘଟଣାକୁ ଆସୁଛି ବୋଲେ ହୁଅଟି କିଛି କିଛି ଅସୁବିଧା ନାହିଁ ମୁଁ ଯାଉଛି ବାହାରି ବାହାରି ହଁ କିଛି ଅସୁବିଧା ଠିକ ଆଉ ଠିକ ଆଉ ବାବା ସୁରେଶ ଆଖି ଦିଟା କ'ଣ ଭଡ଼ାରେ ଦେଇଦେଇଛ ଧାଡୁ ଧାଡୁ ହେଇ ଚାଲି ଯାଉଛ ଭାଟୁସ୍ କିନା ମାଡ ହେଇ ଯାଉଛ କ'ଣ ମୋ ଆଖି ଦିଟା ଭଡ଼ା ଲଗେଇ ଦେଇଛି ଆଉ ତମ ଆଖି ଦିଟା କ'ଣ ଲୁଙ୍ଗି ଭିତରେ ପୁରେଇ ଦେଇଛ ନୂଆ ବର୍ଷ କାଢିବ ଆମ ଲୋକ କାହିଁ ହିଟ୍ ଅଛ କହିଲ ହଉ ଛାଡ଼ ଆଉ ଯାଉଛି ମାସୁଲି ପିସା ହଁ ସୁରେଶ ହଁ ଚୁଟି ଗୁଡା କଣ ଆଗ ଭଳିଆ ନାହିଁ ଆଉ ସବୁ ଝଡ଼େଇ ଗଲାଣି ବହୁତ ଚିନ୍ତା କଣ କରିବି ଚିନ୍ତିତ ରହୁଛ ବୋଧେ ଆରେ ଏଥିପାଇଁ ଗୋଟେ ବଢିଆ ଜିନିଷ ଅଛି ଯାହାର ନାଁ ଅଛି ମୁଷ୍ଟାକର ହେୟାର କମ୍ବୋ ଲଗେଇବା ଦ୍ୱାରା ଚୁଟି ବଢିଲା ରୂପି ବି କମିଲା ଏଇଟା ଲଗାଇବ ଦ୍ୱାରା ଚୁଟି ପୁରା ଗ୍ରୋଥ ହେଇଯିବ ଚୁଟି ଏମିତି ସାତ ଜଣ ଖଣ୍ଡେ ଭିଡ଼ିଲେ ବି ଛିଣ୍ଡିଆର ଆଉ ଏଇଟା ଗାଧୋଇ ସାରି ଖାଲି ଟିକେ ଲଗେଇଦବୁ ଚୁଟି ସ୍ମୁଥ ଷ୍ଟାଇଲିଶ ପୁରା ପୁରା ଅଲଗା ପ୍ରକାର ଦେଖାଯିବ ହେଲା କିଛି ଅସୁବିଧା ନାହିଁ ହେଲା ମୋର ଗୋଟେ ପଟ କିଡ଼ନି ନଷ୍ଟ ହେଇଯାଇଛି ଡାକ୍ତର କହୁଛି ଆର ପଟ କିଡ଼ନି ଆର ମାସରେ ନଷ୍ଟ ହେଇଯିବ ଅଟୋରୁ ଯାହା ରୋଜଗାର କରୁଛି ଔଷଧ ଖର୍ଚ୍ଚରେ ଚାଲିଯାଉଛି ଘରେ ମୋର ଚାରି ଚାରିଟା ଛୁଆ ଆଉ ଗୋଟେ ସ୍ତ୍ରୀ ଏବେ ବି ଡେଲିଭରି ଅଛି ୟା ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର କରୁଛି ଆଉ ଇଏ ଯଦି ଆଜ୍ଞା ପାଠ ପଢ଼ିବ ଘର କେମିତି ଚଳିବ କେଉଁ ବାପାର ହାତ ଯିବ ଭେଣ୍ଡିଆ ପୁଅଟାକୁ ବାଡ଼ିବା ପାଇଁ ହଉ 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 କାନ୍ଦନି ବାପା କାନ୍ଦନି ଚୁପେଇ ଯା ପ୍ରିନ୍ସିପାଲ ମୁଁ ଯାହା ଆର ପଢା ଖର୍ଚ୍ଚ ହବ ମୁଁ ଦେବି ବହୁତ ବହୁତ ଆଜ୍ଞା ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ହଉ ବାପା ଖୁସି ରହ ଆୟୁଷ୍ମାନ ଭବ ମନ ଲଗେଇ ପାଠ ପଢେ ହେଲା ବାପା ମୁଁ ଗୋଟେ ଗାଡି କିଣିଥାନ୍ତି
ଗାଡ଼ି ଏମିତି ଅଟୋ ବେପାର ତ ଡାଉନ୍ ଏମିତି ଯୋଡ଼େ ତିନିଟା ଗରାଖ ମିଳିଗଲା ଇନଷ୍ଟଲମେଣ୍ଟ ପଇସା ଉଠିଗଲା ଆଉ ଖେଳ ଖସ ଏ ଆଉ ଲୋକ ଆଇଲେ କଣ ହେଇଛି କଣ ହେଇଛି କାଇଁ ଛୁଆଟାକୁ ମାରୁଛନ୍ତି ହଉ ମୁଁ ପଇସା ଦେବି କେତେ ବ୍ୟସ୍ତ ହୁଅନ୍ତିନି ମୁଁ ଦେଇଦେଉଛି ପଇସା ଭାଇ ବାବୁ ହଁ ଯଦି ଦେଉଛନ୍ତି ମୁଁ କ'ଣ ଭଲ କରିବି ଦିଅ ଆପଣ ମଣିଷ ନୁହଁନ୍ତି ଆଜ୍ଞା ଆପଣ ଦେବତା ଆପଣ ଆଜ୍ଞା ଆପଣ ମଣିଷ ନୁହଁ ଆପଣ ଦେବତା ଆପଣ ମଣିଷ ନୁହଁ ଆପଣ ଦେବତା ଆପଣ ମଣିଷ ନୁହଁ ଆପଣ ଦେବତା ଆଉ ଗୋଟେ ଲୋକ ପାଇଲେ ଆଉ ହେଲ୍ଟା ବଟ୍ ହାପିନିଂ ଡାଡ୍କୁ ମୁଁ ବାରମ୍ବାର କହିଲିଣି ଆମ ବିଜନେସ୍ ଏତେ ଏକ୍ସପ୍ୟାଣ୍ଡ ହେଲାଣି ଇରାକ ଇରାନ ଦୁବାଇ ବାରମ୍ବାର କହୁଛି ଆରେ ତମେ ଗୋଟେ କାମ କର ମୋତେ ଅଡିଟା ମୋ ଆଖି ସାମ୍ନାରେ ମୁଁ ଉଠୁ ଉଠୁ ରଖ ଆଉ ତୁ ଗୋଟେ କାମ କରୁଛୁ ସେ ଗାଡ଼ି ଫାଡ଼ି ନେଇକି ପଥର ପେଲି ପେଲି ପଳେଇବା ମୁଁ ଅଟୋରେ ଯାଉଛି ଅଟୋ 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 କୋଉଠିକି ଯିବେ ଆକ୍ଚୁଆଲି ତେଲା ପେଣ୍ଟ ତେଲେଙ୍ଗା ପିଣ୍ଠ ଇଏ ମୋର ତ ସିଆଡ଼େ ଯିବାର ନାହିଁ ମୁଁ ଆକ୍ଚୁଆଲି ଜଣେ ଆର୍ଟିଷ୍ଟ ସିରିଏଲ୍ ଆର୍ଟିଷ୍ଟ ଓ କଳାକାର ଆ ମୁଁ ବି ଜଣେ କଳାକାର ବସନ୍ତୁ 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 ଛାଡ଼ିଦେବା ଆଉ ଆରେ ଏଇ ତ ଜୀବନ ଦକ୍ଷିଣ ପବନ ଆଉ କ'ଣ କୋଉ ସିରିଏଲ୍ ଚାଲିଛି ଆପଣଙ୍କର କୁଆରୀ ବାପା କୁଆରୀ ବାପା ଆମକୁ ଟିକେ ସିରିଏଲ୍ ଦେଖିବାକୁ ସମୟ ହୁଏନି ଏମିତି ଗୁଡ଼ାଏ ସିରିଏଲ୍ କରୁଛି ତା ସାଙ୍ଗରେ ମୁଁ ଯାତ୍ରା ବି କରେ ଯାତ୍ରା ବି କରୁଛନ୍ତି ସିଭିଅର୍ ଫେମସ୍ ହେଇଥିଲା ମୋର ଗୋଟେ ବହି ଏଇ ରିସେଣ୍ଟ ବର୍ଷ ଯାଇଥିଲା ଚଢ଼ି ପଡ଼ିଗଲା ଚେତା ବୁଡ଼ି ମାନେ ଖତରନାକ ଚୋରି ଥିଲା ହଁ ଡାଟ୍ ଜଣେ ସାର୍ ଜଣେ ଯାଉଥିଲେ ତାଙ୍କ ଅଟୋରେ ଚାଲିଯାଉଛି ଆଉ ନା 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 ମୁଁ ଠିକ୍ ଅଛି ଯଦି କହିବି ମୁଁ ତାଙ୍କୁ ଚେକ୍ ଦେଇଦେବି କେତେ କୋଟି ଦେବି 5 କୋଟି କେତେ ଅଟୋ ରେଟ୍ କେତେ ଆପଣଙ୍କ ନା ନା ସିଏ ବି କ'ଣ ଟିକିଏ ଲାଦେଉଛନ୍ତି ସେ ଲୋକ ଆଚ୍ଛା ଡାଟ୍ ସେ ଯେଉଁ ଆମର ପୁରୁଣା ଫାର୍ମ ହାଉସ୍ରେ ଯେଉଁ ମୋର କାର୍ଟା ଥିଲା ତାକୁ ଟିକିଏ ଆପଣ ରିପ୍ୟାରିଂ କରିଦେଇକି ଆମର ଯେଉଁ ଚାକରଟାକୁ ସେଇଟା ଗିଫ୍ଟ କରିଦେବେ 25 କୋଟି ଟଙ୍କାର ଚେକ୍ଟା ହଁ ମୁଁ ସେ ଖଟ ଭରିଦେଇଥିଲି ବା ହଁ ଆପଣଙ୍କୁ ବେଡ୍ ସାଇଡ଼୍ରେ ରଖିଥିଲି ଏଇ ହେଇଗଲା ବା ଆପଣଙ୍କ ତେଲେଙ୍ଗା ପିଠ ଆଚ୍ଛା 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 ଇଏ ପୁରା ଫଟୋଟେ ଉଠେଇବା ଆପଣ କେତେ ଲୋକ ଉଠଉଛନ୍ତି ଆପଣ ଆଉ ଛାଡ଼ ତ ଆପଣ ଜଣେ କଳାକାର ଆମେ ଆପଣଙ୍କୁ ଟିଭିରେ ଦେଖୁଛେ ଆପଣଙ୍କୁ ଗୋଟେ ନବାଡ଼ା ଅନୁଚିତ ହବ ଅନ୍ୟାୟ ହବ ନା ମୁଁ ଗୋଟେ ଗୋଟେ ବିଜନେସ୍ କରୁଛି ଆଜ୍ଞା ଗୋଟେ କୋଟିପତି ମୁଁ କାହିଁକି ଯାଇଛି ମୋ ପ୍ରାପ୍ୟ ସେଇଟା ମୋ ପାଇବା ଦରକାର ମୁଁ ଯଦି ଛାଡ଼ିଦେବି ପଇସା ମୁଁ କାଲି ବିକ୍ରି ନାଇଁ ନାଇଁ ଆପଣଙ୍କ ପ୍ରାପ୍ୟଟା ଆପଣ ନେବେ ନାଇଁ ଆପଣଙ୍କର ବାଲିଅନ୍ତାରୁ ବଇଁଚୁଆ ଆ ଛାଡ଼ନ୍ତୁ କ'ଣ ଗୋଟେ ଆପଣଙ୍କ ଗୋଟେ ଭଲ ଲାଗିବ ଭଲ ଲାଗିବ ଗୋଟେ କଳାକାର ଆପଣ ଜଣେ ଆମେ ଆପଣଙ୍କୁ ଟିଭିରେ ଦେଖୁଛୁ ଗୋଟେ ଭଲ ଲାଗିବ କ'ଣ ଏସବୁ ଜିନିଷ ମୁଁ ତମକୁ ଗୋଟେ ଅଟୋ ଗିଫ୍ଟ କରିବା କଥା ଆପଣଙ୍କୁ କ'ଣ କରିବା ପ୍ରାପ୍ୟ ଦେବି ଏଇଟା ଆପଣଙ୍କର ବଇଁଚ ଆଗଟା ତେଲେଙ୍ଗା ପିଠ ଆଜ୍ଞା ଏଇ ବାଟେ ପଳେଇବେ ଆଉ ଏବେ ଅଟୋ ଗାଡ଼ି ରାସ୍ତା କାମ ହେଉଛି ତ ଆପଣ ଏଇ ବାଟେ ପଳେଇବେ ଅଟୋରେ ପଳେଇବେ କେତେ ପ୍ରାଇସ୍ କେତେ ଲାଗିବ ଆପଣଙ୍କର ବାଲିଅନ୍ତାରୁ ବଇଁଚୁଆ ହଁ 30 ହଉଛି ଦିଅନ୍ତୁ 25 ଦିଅନ୍ତୁ ଏ ଭାଇ କି ଭଗବାନ କି 25 ଟଙ୍କା ଏ ଭାଇ 25 ଟଙ୍କା ଗୋଟେ ମିଳିଲେ ଯିବ କି ଠକ ଲୋକ ଇଏ ଏଇଠି ତିମାଟା କହୁଛି 25 ଟଙ୍କା ଭାଇ ଷ୍ଟ୍ରେଟ୍ ମାରିଛି ମାର ଆମେ ଗରିବ ଲୋକ ମାରିଦେ ଆମକୁ ଭାଇ ତମକୁ ବା ବାଲିଅନ୍ତାରୁ ଆଣିଲି ପଇଁଚୁଆ ନା ମୁଁ ଭାଇ ଅନ୍ୟା ଅନ୍ୟା ଭାଇ 25 ଟଙ୍କା ନୁହଁ 25 ଟଙ୍କା ନୁହଁ ଭାଇ ଭାଇ କି କି ଖତରନାକ ଲୋକ ତମେ ପଚିଶ ମୁଁ ମୋ ପାଇଁ ମୋ ଡାଡ଼ଙ୍କ ପାଇଁ ମୁଁ କରୁଛି ନା ମୁଁ ଆପଣଙ୍କୁ ପଇସା ଦେବା ପାଇଁ କାହିଁକି ଦେବି ଭାଇ ଅନ୍ୟ ଅଧର୍ମ ଭାଇ ମାନେ ଦେଖ କିଭଳିଆ ଲୋକ ଦେଖ ଭାଇ 25-25 ଟଙ୍କା ମାରି ସାରିଲେଣି 25,000 ଏଇଭଳିଆ ଲୋକ ମାରି ସାରିଲେଣି ଏ ଭାଇ ଅଟୋବାଲା ଏଇଠି ଅଟୋବାଲା ଅଟୋ ଅଛି ଏ ଭାଇ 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 ମୁଁ କହୁଛି ମୁଁ ଆଗ କହିବି ମୁଁ 25 ଟଙ୍କା ଦେବି ମୁଁ ଛାଡ଼ିବି ବାଲିଅନ୍ତାରୁ ବଇଁଚୁଆ କଥା ଏ ଲୋକ ନ୍ୟାୟ କରିବ ଏ ଲୋକ ଧାର୍ମିକ ଲୋକ ଇଏ ତମେ ବାହାରକୁ ଆସ ତମେ ବାହାରକୁ ଆସ ତମେ ବାହାରକୁ ଆସ ତମେ ବାହାରକୁ ଆସ ଧର୍ମୀ ଲୋକ ମୁଁ ଦେଖୁଛି ତମେ ସବୁ ଅଟୋବାଲା ମିଶି ଯାଇଛ ତମେ ଗୋଟେ ମଣି ହେଇଯାଉଛ ମାରିବା ପାଇଁ ଆମକୁ ମାର ତମେ ଠିକ ମାର ଆମକୁ ଆଚ୍ଛା ଭାଇମାନେ ମତେ କହିଲେ ବାବୁଙ୍କୁ ମୁଁ ବାଲିଅନ୍ତାରୁ ଆଣିଲି ବଇଁଚୁଆ ମୁଁ କହିଲି 30 ଟଙ୍କା 25 ଟଙ୍କା ଦିଅ କିଛି ଭୁଲ କହିଛି କି କିଛି ଭୁଲ କହିଛେ
ଆରେ ଭାଇ ସିଏ କିଏ କ'ଣ କହିବା ଭାଇ ତମେ ତମେ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଥିବ ତମେ ତାଙ୍କ ସାଙ୍ଗରେ ପଇସା ପତ୍ର ଦେଇଥିବ କ'ଣ କରିଥିବ ତମର ଗୋଟେ ଭିତରେ କ'ଣ ଅଛନ୍ତି ବୋଲି ସେ କ'ଣ କରୁଛନ୍ତି ମୋ ତରଫରୁ ମୁଁ 30 ଟଙ୍କା ଦେଲି ମୋର ଭୁଲ ହେଇଗଲା ତମକୁ ଅଟୋରେ ବସେଇକି ଯୋଉ ବାଟ ବାଟ ଛାଡ଼ିଥିଲି ସେ ବାଟ ବାଟେ ପଡ଼ ଗୋଟେ 25 ଟଙ୍କା ପାଇଁ ଲୋକମାନଙ୍କ ଆଗରେ ମୋତେ ଇଜ୍ଜତ ହାରିସାରିଲାଣି ତମେ ଭଲ ଭାବ ତମେ ଯାଅ ତମେ ବା ଯାଅ ଶୁଣ ଶୁଣ ବିଶ୍ୱାସ କର ବିଭିନ୍ନ ପ୍ରକାର ଲୋକଙ୍କୁ ମୁଁ ଦେଖିଛି କିନ୍ତୁ ଆଜି ପର୍ଯ୍ୟନ୍ତ ତମ ଭଳିଆ ଚିତାକଟା ରତନେ ବ୍ରହ୍ମାଣ୍ଡରେ ମୁଁ ଦେଖିନଥିଲି ଥ୍ୟାଙ୍କ ୟୁ ଆଉ ଶୁଣ ଲୋକ ମାଛ ମାରିକି ଖାଆନ୍ତି ମୁଁ ଜାଣିଛି ଲୋକ ଚିକେନ୍ ମାରିକି ଖାଆନ୍ତି ମୁଁ ଜାଣିଛି କିନ୍ତୁ ତମ ଭଳିଆ ଜି ମାରିକି ଖାଆନ୍ତି ମୁଁ ଜାଣିନଥିଲି ଚାଲ ଯାଅ ଅଳିଆ ଲୋକଟା ଶାଳା ଅଳିଆ ଲୋକଟା ଆଡ଼ ଅଳିଆ ଲୋକଟା ଶାଳା ଖାଲି କୋଟି କୋଟି ଟଙ୍କାର କଥାବାର୍ତ୍ତା ବାହାଘର ବ୍ଲେଜର ପିନ୍ଧିକି ମୋତେ ପଳେଇ ଆସିଛୁ ଶଳା ଛୋଟ ଲୋକ ମଝି ଲୋକ ସାନ ଲୋକ ଅତି ଅଲାଜୁକ ବେହିଆ ଲଜ୍ଜା ଲାଗୁନି ଆସ ରବି ଟକିଜି CRP ଟଙ୍କପାଣି ରୋଡ ସଜୁଆଡ଼େ ଯିବ କାଶ୍ମୀର ଠାରୁ କନ୍ୟାକୁମାରୀ ଲିଙ୍ଗିପୁର ଠାରୁ ପୁରୀ ସବୁଆଡ଼େ ଦେବି ଛାଡ଼ି ହଁ ଯେବେଠୁ ଟାଉନ୍ ବସ୍ ଚାଲିଛି ଆମ ବେପାର ପୁରା ମାନ୍ଦା ଟିକେ ଖାଇଦେବା ଟିକେ କ'ଣ ହେଇଛି ଗାଈ କାଇଁ ଗାଈ ବୋଧେ ଚୋକଡ଼ ଖାଉଛି ଆଉ ଆ ଚାଲୁ ଶସ୍ତା ଚାଲୁ ଅଟୋ ଭିତରେ ଏସବୁ କାର୍ଯ୍ୟ ନିଷେଧ ଏଠି ଗେଲ କରିବି ତାହେଲେ ଏଠି ଦୂର ପଳଉଛି ଏଠି ଗେଲ କରିବି ଏସବୁ କାର୍ଯ୍ୟ କରୁଛୁ ତୋ ବାପା ନା ଦୀନବନ୍ଧୁ ଦେଖିଲା ବେଳକୁ ତୁ ଏଠି କାର୍ଯ୍ୟ କରୁଛୁ କୁନ୍ଦୁ କୁନ୍ଦୁ ହାଲୋ ଲେତେଇ ତୁ ଘରେ ଦୁନିଆ କାମ ଅଛି ତୁ ଏଠି କଣ କରୁଛୁ ଘରକୁ ଯା ଧନ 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 ସୁନା ଗୁଡ୍ରୁ ପିଜା କଣ କଲ ତମେ ଆରେ ଏତେ ବାଟ ଲୁଚେଇ ଲାଚେଇ ଆଇଲ ଏଇଠି ସବୁ ଖୋଲିଦେଲ ଆରେ ହାଟେ ଥିଲା ଓ ମୋ ଛୋଟ ହୃଦୟରେ ଯେତେ ଆଶା ଥିଲା ତୋ ଛଳନା ନିଆଁ ସବୁ ଜାଳି ଦେଲା
ছোট হৃদয়রে যেতে আশা থিলা তো ছলনা নিয়া সবু জালি দেলা কেতে মিঠা স্বপ্ন এ আখি দেখি থিলা প্রতারণা তোরা স্বপ্ন ভাঙ্গি দেলা জালি দেলু মতে প্রেম নিয়ারে লো জালি দেলু মতে প্রেম নিয়ারে লো তু জালিবু খুশিরে রহিবু সিনা প্রেম খোঁজিবু মো প্রেম কু খোঁজি দিনে ঝুরি মরিবু খুশিরে রহিবু সিনা প্রেম খোঁজিবু মো প্রেম কু খোঁজি দিনে ঝুরি মরিবু টিকি শুনিবি সংস্কার পরম্পরা আভিজাত্য আহ বিউটিফুল গর্জিয়াস দ্যাট ইজ কল্ড সংস্কার দেড়শুরু কুহতি যা দেখব সম্মান করব গুরুজনক বাহ কি ভক্তি তোমার খালি ঝরঝর হয়ে ঝরি পড়ছে ବହୁତ ଲୋକ ଆମ ଅଟୋରେ ଆସିଛନ୍ତି ବହୁତ ଲୋକ କିନ୍ତୁ ଆପଣଙ୍କର କଟିଂ ଆଉ ଫିଟିଂ ଆଉ ଟକିଂ ଏଭ୍ରିଥିଙ୍ଗ ପୁରା ମାଇଣ୍ଡ ବ୍ଲୋଇଂ ଥ୍ୟାଙ୍କ ୟୁ ସେପଟେ ମୁଁ ଯିବିନି ରାମ ମନ୍ଦିର ସାଇଡ୍ ଆଡ଼ିକି ଯିବି କଣ କହିବି ମ୍ୟାଡ଼ାମ ଆଜିକାଲି ଝିଅ ଗୁଡା ଯାହା ହଉଛନ୍ତି ଖଟେ ଖଟେ ରୁମାଲ ପିନ୍ଧି ପଳେଇ ଆସୁଛନ୍ତି କହିଲେ ଏଗୁଡା କଣ ସଭ୍ୟତା ଆପଣଙ୍କର ଗୋଟେ ଲାଳିତ୍ୟ ଅଛି ଆପଣଙ୍କର ଗଢ଼ଣ ସୌନ୍ଦର୍ଯ୍ୟ ପରମ୍ପରା ଆଭିଜାତ୍ୟ ଏସବୁ ଅଛି ତାଙ୍କର ସେସବୁ କିଛି ନାହିଁ କଥା ପ୍ରସଙ୍ଗରେ ଭୁଲିଗଲି ଆପଣ କୋଉଠିକି ଯିବେ ତାଳି ସାହି କଷ୍ଟମର ଆସିଗଲି ନା ମୁଁ ଏବେ ଆସୁଛି ଯାହାକୁ ଭାବୁଥିଲି ଦୀପିକା ପାଦୁକୋନ ସେଇଟା ସବୁ ଫୁଲ ସନି ଲିଅନ୍ ତମେ ବ୍ୟସ୍ତ ହଉନି ଆସ ଆସ ସବୁ ଠିକ୍ ଅଛି ମୁଁ ଶଳା ଅଛି ପୁରା ଆସ ଗାଡ଼ିରେ ପଡ଼ିଗଲା ଇଞ୍ଜିନ୍ ହେଲେ ସ୍ପିଡ଼ ଗାଡ଼ି ବି ଯିବ ସ୍ପିଡ଼ ହେଲେ ତମେ କାହିଁ ଏତେ ସ୍ଲୋ କ'ଣ ହେଇଛି କ'ଣ ହେଇଛି କ'ଣ ଗାଡି ମୁଁ ତମେ ବ୍ୟସ୍ତ କାହିଁ ଅଛ ଗାଡି ପରେ ସାଇକେଲ ବେଗରେ ଚଲେ ବସ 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 ଉଠେଇ ଦ ଭାଇ ତମ ଚକାଟା ବହୁ
ଭାଇ ଭାଇ ଆରେ ଆପଣ ମୁଁ ତ ଯୋଉଠି ତମେ ତ ସେଇଠି ତମେ ତ ଯୋଉଠି ମୁଁ ତ ସେଇଠି ଆଉ ଆରେ ଏମାନେ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏତା ଭାଇ ମତେ ଖାଲି ଭୁବନେଶ୍ୱର ଆରପ ଟିକେ ଫୋପାଡ଼ି ଦବ କଣ ସବୁଦିନ ପାଇଁ ଭୁବନେଶ୍ୱର ଛାଡ଼ିଦବ ହଁ ଭୁବନେଶ୍ୱର ଟୋଟାଲ ଛାଡ଼ିଦେବି ସବୁଦିନ ପାଇଁ ମୁଁ ହାତରୁ ଖାଇକି ଘୋଡ଼ା ଆଗରେ ଡେଉଛି ହାତରୁ ଖାଇବା ତ ଠିକ ଅଛି ହେଲେ ଘୋଡ଼ା ଆଗରେ ଏ ଆଜିକାଲି ଯାହା ହେଲାଣି ଭୁବନେଶ୍ୱର ରହି ହବନି ଆରେ ଡରୁଛ କଣ କେଚେ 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 ଅସୁବିଧା ହବନି ଏଠି ଜାଣିଲ ନେତା ଠାରୁ ମନ୍ତ୍ରୀ ଠାରୁ ଆରମ୍ଭ କରିକି ସମସ୍ତେ ପିସାର ଚିହ୍ନା ଜାଣିଛ ନା ନାହିଁ ସବୁବେଳେ ଗଣ୍ଡଗୋଳ ମାରପିଟ ନା ଏଠି ଆଉ ରହି ହବନି ଖାଲି ଏଇ ଯୋଉ ନିର୍ମଳ ଶତପଥୀ କମିଶନରେଟ୍ ପୋଲିସ ଅଫିସର ଅଛନ୍ତି ଜାଣିଛ ନା ନିର୍ମଳ ଶତପଥୀ କହ ଖାଲି ଗୋଟେ ଫୋନ କଲ୍ କରିଦେବି ନିଜ ସଡ଼ୁ ପୁରା ନିଜ ସଡ଼ୁ ଏଇଠି ଖାଲି ସେତିକି କ'ଣ ଯେତକ ଆମ ଟୋକାଳିଆ ଡନ୍ ଆମର ଚିକେନ୍ ପପୁ ବରଗଡ଼ ଚିକେନ୍ ପପୁ ଓଲ୍ଟାଉନ୍ ହାଡ଼ୁଆ ଦୀପୁ ନିଜ ପୁତୁରା ହିସାବ ଭାବେ ଆଉ ଏଇନା ଗୋଟେ ଫୋନ୍ କଲ୍ କରିଦେବି ଯେ ଧାନରେ ଏଇଠି ଏଇଆ ଅସୁବିଧା ହେଇଛି ଚିକେନ୍ କାଟିଲା ଭଳିଆ କଚ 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 କରି କାଟିଦେଇଛି ଆଉ କ'ଣ ମାନେ ଛୋଟ କାଟିବେ ନା କ'ଣ ପିସାରେ ଖାଦ୍ୟ ଅଛି ମାଳିଆକୁ ଅଟୋ ଚଲାଉଛୁ ନା କ'ଣ ହେଠି କହୁ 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 ହେଠି କାହା ଗୋଟେ ଗୋଡ଼େଇଲେଣି ମାଡ଼ିବା ପାଇଁ ତମର ଚିକେନ୍ ପପୁ ହାଡ଼ୁଆ ପପୁ ଏମିତି ସମସ୍ତେ ଚିହ୍ନା ବୋଲି ମୁଁ ଗୋଟେ ମଜାରେ କହିଦେଲି ତମେ ସେ କଥାରୁ କେତେ ଗୁରୁତ୍ୱ ଦେଲେ ହବ ଭାଇ ତା ମୁଁ ତ ବାହାରୁ ବାହାରୁ ମୁଁ ତ ଜାମି ଜୋର ଚଲ ଭାଇ ନାଇଁ ଜୋର ଚଲ ମୋର ଭାଇ ଭାଇ ମୁଁ ତ ଛୋଟ ହୃଦୟରେ ଯେତେ ଆଶା ଥିଲା ତୋ ଛଳନା ନିଆ ବୋଲୁ ଆଚ୍ଛା ଭାଇ ଆପଣଙ୍କ ହାଇଡ୍ରୋସିଲ୍ ଏବେ କେମିତି ଅଛି ଭାଇ ଭଗବାନଙ୍କ ଦେହରୁ ଆଗ ପଟ ସୁରକ୍ଷିତ ପଛପଟ ଅସୁରକ୍ଷିତ ହେଇଯାଇଛି ଆଜି ଯୋଉ ଭଳିଆ ହଇରାଣ ହେଲେ ଆଉ ଜୀବନ୍ତ ହେଲା ତ କହ ଅଟୋ ଚଲେଇବି ନାଇଁ ଏଥର ମଧ୍ୟସ୍ଥି କାମ କରିବି ମାଡ଼ୁଆ ମଧ୍ୟସ୍ଥି ଏପିସୋଡ୍ ପୁଣି ଆସୁଛି ଆପଣମାନଙ୍କୁ ଦେଖିବା ପାଇଁ ଅନୁରୋଧ ଅଟୋ ଭାଇମାନେ ଯୋଉ କଷ୍ଟ କରୁଛନ୍ତି ସେମାନଙ୍କୁ ଟିକେ ରେସପେକ୍ଟ ଦେବେ କାରଣ ଅଟୋ ଭାଇମାନେ ସବୁଠୁ ଅଧିକ କଷ୍ଟ କରୁଛନ୍ତି
ଆପଣମାନଙ୍କୁ ଅସମୟରୁ ଏଠୁ ସେଠି ନେଇକି ଛାଡ଼ୁଛନ୍ତି। ଅଟୋ ଭାଇଙ୍କ ପାଇଁ ମୋର ଗୋଟେ ଜିନ୍ଦାବାଦ, କିନ୍ତୁ ମୁଁ ଆଉ ଅଟୋ ଚଲେଇବି ନାହିଁ। ମୋର ଆଜିଠୁ ମଧ୍ୟସ୍ଥି କାମ କରିବି, ଯାହାର ନାଁ ହେଲା ମାଡ଼ୁଆ ମଧ୍ୟସ୍ଥି। କାହିଁକିନା ମୁଁ ତ ନଥିଲେ କିଛି ହେବ ନାହିଁ, କାହିଁକି କହିବି ଆଉ, ମୁଁ ଥାଇକି ସବୁ ଅସୁବିଧା ହେଉଛି। ଟିକେ ଲାଇକ୍ କରୁଥୁ, ସେୟାର କରୁଥୁ, ଓହୋ ସବସ୍କ୍ରାଇବ୍ଟା କରିବେ। ନମସ୍କାର, ଭିଡ଼ିଓ କେମିତି ଲାଗିଲା ଆପଣ ମତାମତ ଟିକେ ଦେବେ, କାହିଁକିନା ଆମେ ବହୁତ କଷ୍ଟ କରୁଛୁ ଭିଡ଼ିଓ। ଏଇ ରାତିଦିନ ଅନିଦ୍ରା ହେଇକି ଏଡ଼ିଟିଂ କରୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯଦି ଆପଣଙ୍କ ଚୁଟି ଉପୁଡ଼ୁଛି କିମ୍ବା ରୁପି ହେଉଛି, ତାହେଲେ ଲଗାନ୍ତୁ ମୁଷ୍ଟାକର ହେୟାର କମ୍ବୋ, କାରଣ ମୁଁ ନିଜେ ଲଗାଉଛି। ଚୁଟି ଦେଖନ୍ତୁ କେଉଁଭଳିଆ ପୁଳାପୁଳ ପଡ଼ିଯାଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଦେଇଛି ଆଉ କମେଣ୍ଟରେ ମଧ୍ୟ ପିନ୍ କରିଦେଇଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମୁଁ କିଛି ଦିନ ତଳେ ଅଟୋରେ ଯାଉଥିଲି, ଅଟୋ ଭାଇଙ୍କୁ କିଛି ଲୋକ ଏ ଅଟୋ ଡ୍ରାଇଭର ଏମିତି ଡାକିଲେ, ସେଇଟା ମୋତେ ଟଚ୍ କଲା। ମୁଁ କହିଲି ନା ନା, ଅଟୋ ଭାଇମାନଙ୍କୁ ରେସ୍ପେକ୍ଟ ଦରକାର, ସେଥିପାଇଁ ଅଟୋ ଭାଇମାନଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଲି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ମୋ ପାଇଁ ହେଉଛି ନ ହଉ, ନହେଲେ ଅଟୋ ଭାଇମାନଙ୍କ ପାଇଁ ଗୋଟେ ଲାଇକ୍ ହଉ, ଅଟୋ ଭାଇମାନଙ୍କୁ ରେସ୍ପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ ଏତିକି କହିବି, ଆଉ ଭିଡ଼ିଓ ଭଲ ଲାଗିଲେ ତାଳି ଦେବେ, ନହେଲେ ନାଇଁ ଆଉ କିଛି କହିବି। ଜୟ ଜଗନ୍ନାଥ।